ଜୀବନ ଯେଉଁଠୁ ଆରମ୍ଭ ହୁଏ ସେ ଶବ୍ଦଟି ହେଉଛି ମା। ମା ଶବ୍ଦଟି ଦୁନିଆରେ ସବୁଠାରୁ ମଧୁର, ଯାହା ହାତ ଧରି ଛୁଆ ବାଟ ଚାଲିବା ଶିଖେ, ଯାହା ହାତରୁ ଖାଇଲେ ଛୁଆର ପେଟ ପୁରିଯାଏ, ସେ ହେଉଛି ମା। ଆମେ ଏଭଳି ଏକ ମା ବିଷୟରେ ଆଲୋଚନା କରୁଛୁ ଯିଏ ନିଜ ଜୀବନର ଦୀର୍ଘ 30 ବର୍ଷ ସଂଘର୍ଷ କରି ଛୁଆକୁ ବଡ଼ କରିଛି ଏବଂ ନିଜ ଗୁଜୁରାଣ ମେଣ୍ଟାଇବା ପାଇଁ ଅନ୍ୟ ପାଇଁ ଉଦାହରଣ ପାଲଟିଛନ୍ତି। ସେ ହେଉଛନ୍ତି ରାଜଗାଙ୍ଗପୁର ତାଲିକିପଡ଼ାରେ ରହୁଥିବା ରାଧାରାଣୀ। ପରିବାର କହିଲେ ସ୍ୱାମୀ, ସ୍ତ୍ରୀ, 3 ଝିଅ, ଗୋଟିଏ ପୁଅକୁ ନେଇ ସଂସାର। ସ୍ୱାମୀ ହାତ ଛାଡ଼ି ଆରପାରିକୁ ଚାଲିଗଲେ 3ଟି ଝିଅ ଓ ପୁଅକୁ କିପରି ମଣିଷ କରିବେ ଚିନ୍ତା କରି ବ୍ୟତିବ୍ରସ୍ତ ହୋଇଥିଲେ। ଭାଙ୍ଗି ନ ପଡ଼ି ସ୍ୱାମୀଙ୍କ ପେଶାକୁ ଆପଣାଇ ନେଇଥିଲେ। ଏଇଟା ମୋ ସ୍ୱାମୀ କରୁଥିଲା, ଏଇ ଘୁଗୁନି ଚାଟ୍ ବିକ୍ରି କରିକରି ଆମ ପରିବାର ଆମେ ପାଳି ପଶିକରି ବଡ଼ କରିଲୁ। ଛୁଆମାନଙ୍କୁ 3ଟା ଝିଅକୁ ବାହା କରିଦିଏ, ପୁଅକୁ ପଢ଼େଇ କରି ପୁଅ ଚାକିରି କରୁଛି। ଏଇ ଧନ୍ଦାରୁ ଆମେ ଏତେ ଆଗକୁ ବଢ଼ିଛୁ। ଯେଉଁ ମହିଳାମାନେ ବସିଛନ୍ତି ଅଭାବ ଭିତରେ ବସିଛେ, ଫେର୍ କିଛି ଛୋଟ ମୋଟ ଦୋକାନ କରି ନିଜେ ପରିବାରକୁ ଯଦି ଚଳେଇଲେ ଖାଲି ଚାକିରି ଖୋଜିଲେ ହେବନି, ଏଇଟା ନିଜେ କରିବା କଥା। ସ୍ୱାମୀଙ୍କ ପେଶା ଥିଲା ଘୁଗୁନି ବେପାର। ସେତେବେଳେ ତାଙ୍କ ଘୁଗୁନିର ଚାହିଦା ବହୁତ ଥିଲା। ସେବେଠାରୁ ଆଜି ପର୍ଯ୍ୟନ୍ତ ସେ ଆଉ ପଛକୁ ଫେରିନାହାନ୍ତି। ଏହାରି ଭିତରେ 3ଟି ଝିଅକୁ ପାଠ ପଢ଼ାଇ ବିବାହ ମଧ୍ୟ କରିସାରିଛନ୍ତି। ପୁଅ ମଧ୍ୟ ନାମିଦାମୀ ଘରୋଇ ସଂସ୍ଥାରେ ଚାକିରି କରୁଛନ୍ତି। କିନ୍ତୁ ରାଧାରାଣୀ ପେଶାକୁ ନିଶା ଭାବି ରାତି ପାହିଲେ ନିଜ ଘର କାମ ସାରି ଘୁଗୁନି କରି ହାଜିର ହୁଅନ୍ତି ସେହି ଗୁମୁଟି ଦୋକାନରେ। ରାଧାରାଣୀଙ୍କ ଘୁଗୁନି ଏ ଅଞ୍ଚଳରେ ଏବେ ବେଶ୍ ପ୍ରସିଦ୍ଧ। ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଭିଡ଼ ଜମାନ୍ତି ତାଙ୍କ ଘୁଗୁନି ଦୋକାନରେ। କିଏ ଖାଏ ତ କିଏ ପାର୍ସଲ ନେଇ ଘରକୁ ଯାଆନ୍ତି। ସେ ମା ଆଜି ସମସ୍ତଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ଯେମିତି ଆଗରୁ ଟେଷ୍ଟ ଥିଲା, ଏବେ ବି ସେଇ ଚାହିଦା ଅଛି। ଲୋକମାନଙ୍କର ବହୁତ ଛୋଟ ଛୁଆରୁ ନେଇକି ବୁଢ଼ା ଯାଏ ସମସ୍ତେ ଆସିକି ଏଇଠି ହେଲା ଘୁଗୁନି ଖାଆନ୍ତି। ଆଉ ଆମେ ଛୁଆବେଳୁ ଏଇଠି ଘୁଗୁନି ଖାଇ ଆସୁଛୁ। ଆଉ ରାଜାମପୁର ବାସୀଙ୍କୁ ଏଇ ଘୁଗୁନି ସ୍ୱାଦ ଆଗ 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 ଯେମିତି ସ୍ୱାଦ ଥିଲା, ଏବେ ବି ସେଇ ସ୍ୱାଦ ଦେଇ ଆସୁଛନ୍ତି। ଯେତେ କହିଲେ ବି ତାଙ୍କ ପାଇଁ କିଛି ଅଧିକ ହବ ନାହିଁ କି କମ୍ ହବ ନାହିଁ, ସତ କଥା। ସେ ନିଜର ପିଲା ଛୁଆ ପାଇଁ ଝିଅ ପୁଅ ତାଙ୍କର ପାଇଁ ସେ ବହୁତ କିଛି କରିଛନ୍ତି। ଆମେ ବି ତାଙ୍କଠୁ ଦେଖି ଶିଖିବା କଥା କିଛି ଜିନିଷ ବି। ଗ୍ରାହକ ମାଉସୀଙ୍କ ସୁଆଦିଆ ଘୁଗୁନି ଖାଇ ବେଶ୍ ଖୁସି ଅଛନ୍ତି ଏବଂ ମାଉସୀଙ୍କ ଘୁଗୁନି ସୁଲଭ ମୂଲ୍ୟରେ ସ୍ୱାଦିଷ୍ଟ ବୋଲି ଗ୍ରାହକ କହୁଥିବା ବେଳେ ମହିଳାମାନେ ମଧ୍ୟ ତାଙ୍କ କାମରୁ ପ୍ରେରଣା ନେବା ଉଚିତ ବୋଲି କହିଛନ୍ତି। ଏ ହେଉଛନ୍ତି ମା। ଦୀର୍ଘ 13 ବର୍ଷ ହେଲା ଘୁଗୁନି ବିକ୍ରି କରି ପିଲାଛୁଆଙ୍କୁ ପୋଷି ମଣିଷ କରିଛନ୍ତି ଓ ସବୁ ମା'ମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ରାଜଗାଙ୍ଗପୁରରୁ ଗୌତମ ମିଶ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।